ईश्वर जगत को एत प्रेम कले जे से निजर एकमात्र पुत्र को दान कले जेपरी जे कहीं ताहांगटारे विश्वास करे से अनंत जीवन लाभ करिबो। जय जीशु। मोर प्रिय भाई और भौनी माने समस्ते केमती अछंती भल्ले रहंतु। आपण माने अमर ए यूट्यूब चैनल नवजीवन वाणी प्रथम थर पर देखुछंती कि सब्सक्राइब करंतु बेल आइकन प्रेस करंतु आउ कांटेक्ट जते न अछंती सामान के संगे शेयर करंतु। जीशु को अमर त्राणकर्ता जानिबा पय ତାଙ୍କ ବିଷୟ ଅଧିକରୁ ଅଧିକ ଜାଣିବା ପାଇଁ ତାକୁ ଆମର ତ୍ରାଣକର୍ତ୍ତ ରୂପେ ଗ୍ରହଣ କରିବା ପାଇଁ ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଆମେ ସମସ୍ତେ ଯେମିତି ସ୍ୱର୍ଗରେ ପହଞ୍ଚିବୁ ତା ପାଇଁ ହିଁ ସଦା ପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ ଛଅ ପଦ ସଂଖ୍ୟା ସତର। ହେରୋଦ ଲୋକମାନଙ୍କୁ ପଠାଇ ଜଗନ୍ନାଥଙ୍କୁ ଗିରଫ କରି ବାନ୍ଧି ତାଙ୍କୁ କାରାରୁଦ୍ଧ କରୁଥିଲେ। ଏହା ସେ ତାଙ୍କର ଭାଇ ଫିଲିପିଙ୍କ ସ୍ତ୍ରୀ ହେରୋଦିଆଙ୍କ ଯୋଗ କରୁଥିଲେ କାରଣ ସେ ତାକୁ ବିବାହ କରୁଥିଲେ। ଯୋଗର ହେରୋଦଙ୍କୁ କହୁଥିଲେ ନିଚ୍ଛ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ସେ କାରଣରୁ ହେରୋଦିଅ ଯୋଗରଙ୍କ ବିରୁଦ୍ଧରେ ଈର୍ଷପରାୟଣ ହୋଇ ତାକୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା କିନ୍ତୁ ପାରିନଥିଲା। ହେରୋଦ ଯୋଗରଙ୍କୁ ଭୟ କରୁଥିଲେ କାରଣ ସେ ଜାଣିଥିଲେ ଯେ ସେ ଜଣେ ଧାର୍ମିକ ଅପବିତ୍ର ବ୍ୟକ୍ତି, ଏଣୁ ସେ ତାକୁ ନିରାପଦରେ ରଖୁଥିଲେ। ଯଦି ଆଉ ଜଗନ୍ନାଥଙ୍କ ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ସେ ଯେତେବେଳେ ନିଜ ଜନ୍ମଦିନରେ ରାଜା କର୍ମଚାରୀ ଓ ପ୍ରଧାନ ସେନାପତି ଆଉ ଗାଲିଲର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କଲେ, ସେତେବେଳେ ଗୋଟିଏ ସୁଯୋଗ ଆସିଲା। ସେତେବେଳେ ହେରୋଦିଆର କନ୍ୟା ନୃତ୍ୟ କରି ହେରୋଦ ଆଉ ଅତିଥିମାନଙ୍କୁ ମୁଗ୍ଧ କଲା। ରାଜା ବାରିଗାଟିକୁ କହିଲେ, ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି। ସେ ତାକୁ ଶପଥ କରି କହିଲେ, ତୁମର ଯାହା ଇଚ୍ଛା ତାହା ମୋତେ ମାଗ, ଏପରି ମୋ ରାଜ୍ୟର ଅର୍ଦ୍ଧାଂଶ ମାଗିଲେ ସୁଦ୍ଧା ମୁଁ ତାହା ତୁମକୁ ଦେବି। ଝିଅଟି ବାହାରକୁ ଯାଇ ନିଜ ମାଆଙ୍କୁ ପଚାରିଲା, ମୁଁ କ'ଣ ମାଗିବି? ସେ କହିଲା, ଦେଖିବା କରି ଜଗନ୍ନାଥଙ୍କ ମସ୍ତକ। ସେ ସେକ୍ଷଣି ରାଜାଙ୍କ ପାଖକୁ ଫେରିଆସି କହିଲା, ଦେଖିବା କରି ଜଗନ୍ନାଥଙ୍କ ମସ୍ତକକୁ ଗୋଟିଏ ଥାଳିରେ ଆଣି ଏଇ କ୍ଷଣି ମୋତେ ଦିଅନ୍ତୁ। ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ, କିନ୍ତୁ ନିଜ ଶପଥ ଆଉ ଅତିଥିମାନଙ୍କ ସମ୍ମୁଖରେ ନିଜର ସମ୍ମାନ ରକ୍ଷା କରିବା ସକାଶେ ସେ ତାକୁ ମନା କରିପାରିଲେ ନାହିଁ। ସେକ୍ଷଣି ସେ ଜଗନ୍ନାଥଙ୍କ ମସ୍ତକ ଆଣିବା ପାଇଁ ଜଣେ ପ୍ରହରୀ ସୈନ୍ୟକୁ ଆଦେଶ ଦେଲେ। ସେ ଯାଇ କାରାଗାରରେ ଜଗନ୍ନାଥଙ୍କ ମସ୍ତକ ଛେଦନ କଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦୀକ୍ଷା ଖୁରୁ ଜହର ତ୍ରାଣକର୍ତ୍ତାଙ୍କର ପରିଚୟ ଦେବାକୁ ଈଶ୍ୱର ବାଛିଥିବା ସେହି ମହାନ ବ୍ୟକ୍ତି। ଆଉ ପୁରାତନ ନିୟମର ଗୋଟିଏ ପ୍ରକାର ଶେଷ ପ୍ରବକ୍ତା, ଆଉ ପୁରାତନ ନିୟମର ଶେଷ ଧର୍ମ ସହିତ, ଆଉ ଏହି ମହାନ ପ୍ରବକ୍ତା ତାଙ୍କ ବିଷୟରେ ଯୀଶୁ ନିଶ୍ଚୟ କହୁଥିଲେ ମାତିଙ୍କ ସମାଚାର ଅଧ୍ୟାୟ ଏଗାର ପଦ ସଂଖ୍ୟା ଏଗାରରେ ଆମେ ଏମିତି ପଢ଼ୁଛୁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷା କରି ଜହନଙ୍କଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ତଥାପି ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ ସେ ତାହାଙ୍କଠାରୁ ଅଧିକ ମହାନ। ଯୀଶୁଙ୍କ ନିଜ କହୁଛନ୍ତି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷା କରି ଜହନଙ୍କଠାରୁ ଅଧିକ ମହାନ ବ୍ୟକ୍ତି ଆଉ କେହି ନାହାନ୍ତି। ପ୍ରେଜ୍ ଦ ଲର୍ଡ। ଏହି ମହାନ ବ୍ୟକ୍ତି ତାଙ୍କର ମୃତ୍ୟୁ ଆଉ କେମିତି ହେରୋଦ ଆଣ୍ଟିପାସ୍ ତାକୁ ପ୍ରାଣରେ ମାରିଦେଲେ
ସେ ବିଷୟରେ ବିବରଣୀ ଆକା ଆଜି ଆମେ ଶୁଣିବୁ। ରାଜା ହେରୋଦ ଆଣ୍ଟିପାସ ଏମିତିକା ବ୍ୟକ୍ତି ଯେ ଯାହା ମନକୁ ଆସିଲା ଯାହା ସେ କିଣି ସେ ମୁହୂର୍ତ୍ତରେ ତାକୁ ଭଲ ଲାଗିଲା ସେଗୁଡ଼ିକ ସେ କରି ଆସୁଥିଲା। ଆଉ ତାଙ୍କ ବିଷୟରେ ଯୀଶୁ କ'ଣ କହୁଥିଲେ, ଗୋଟିଏ ସାଇଡ଼ରେ ଦୀକ୍ଷାକୁରୁ ଜହନ ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା ପାଇଁ ଆସୁଥିବା ସେହି ମହାନ ପ୍ରବକ୍ତ, ଆଉ ଗୋଟିଏ ସାଇଡ଼ରେ ରାଜା ହେରୋଦ। ଆଉ ରାଜା ହେରୋଦଙ୍କ ବିଷୟରେ ଯୀଶୁ କ'ଣ କହୁଥିଲେ ଯିବା ଲୁକାସ ସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 31 ଆଉ 32। ସେ ସମୟରେ କେତେକ ଫାରିସି ଆସି ଯୀଶୁଙ୍କୁ କହିଲେ, ଏହି ସ୍ଥାନ ଛାଡ଼ି ଚାଲି ଯାଆନ୍ତୁ, କାରଣ ହେରୋଦ ଆପଣଙ୍କୁ ହତ୍ୟା କରିବାକୁ ଚାହାନ୍ତି। ଯୀଶୁ ସେମାନଙ୍କୁ କହିଲେ, ଯାଅ ସେ କୋକିଶାଳୀକୁ କହ, ଶୁଣ ମୁଁ ଆଜି ଆଉ କାଲି ଭୂତ ଛଡ଼ାଇବି ଆଉ ଲୋକଙ୍କୁ ସୁସ୍ଥ କରିବି ଏବଂ ତୃତୀୟ ଦିନରେ ମୁଁ ମୋର କାର୍ଯ୍ୟ ଶେଷ କରିବି। ସେ କୋକିଶାଳୀ ହେଲେ ରାଜା ହେରୋଦଙ୍କର ଷ୍ଟାଣ୍ଡାର୍ଡ଼ ଉଣା ଅଧିକ ଏଠାରୁ ଜଣାପଡ଼ୁଛି। ଯାହା ମନକୁ ଆସିଛି ତାହା କର, ଖାଇବ ପିଇବ ମଜା କରିବ ରହିବ, ରାଜ ଛଡ଼ା ପରେ କ'ଣ ହେବ କିସ ହେବ ସେଇଟା ଭିନ୍ନ କଥା। ହେଲେ ମୋର ଭାଇ ଓ ଭଉଣୀମାନେ, କାହିଁକି ଦେଖିବାକୁ ଜହନଙ୍କର ମୃତ୍ୟୁ ହେଲା? ଆଜିର ସେ ସମାଚାରରେ ଆମେ ଶୁଣିଲୁ ବାକ୍ୟ 18 ମାର୍କ 6:18। ଯହନ ହେରୋଦକୁ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ସ୍ପଷ୍ଟ ଭାବରେ ସେ ସମୟ ଶାସନ କରୁଥିବା ତାଙ୍କ ମୁଖରେ ଯହନ ସ୍ପଷ୍ଟ ଭାବରେ କହିଲେ, ଆପଣ ଯାହା କରୁଛନ୍ତି ଏହା ପରମେଶ୍ୱରଙ୍କର ଆଦେଶ ବିରୁଦ୍ଧରେ। ମୋର ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଥରେ ବାକ୍ୟ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କଥା କହିବେ। ଆମ ଜୀବନୀ ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ବିରୁଦ୍ଧରେ, ପ୍ରଭୁ ଆମ୍ଭମାନଙ୍କ ପାଇଁ ଦେଇଥିବା ପରମେଶ୍ୱରଙ୍କ ଦଶାଜ୍ଞ ବିରୁଦ୍ଧରେ ଆମେ ବେଳେବେଳେ କେଜାଣେ ବାରମ୍ବାର ଆମେ ପାପ କରି ଆସୁଛୁ। ହେଲେ ବାକ୍ୟ ମାଧ୍ୟମରେ, ଅନ୍ୟମାନଙ୍କ ମାଧ୍ୟମରେ, ମଣ୍ଡଳୀ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ, ତୁମେ ଚାଲୁଥିବା ରାସ୍ତା ତୁମ ପାଇଁ ବିଧିସଙ୍ଗତ ନୁହ ବୋଲି କହିଲା ବେଳେ ଆମର ପ୍ରତ୍ୟୁତ୍ତର କ'ଣ? ପ୍ରଥମ ଏମିତି ହେଇପାରେ, ଗୋଟିଏ ପ୍ରକାରରେ ଅଣଦେଖା କରିବା, ନ ଶୁଣିଲା ପରି, ନ ଦେଖିଲା ପରି ରହିବା, ସେଟା ବେଶୀ ବିପଦଜନକ। ପ୍ରତ୍ୟେକ ଦିନ ବାକ୍ୟ ଆମେ ପଢ଼ିବା ସମୟରେ, ଶୁଣିବା ସମୟରେ, ପ୍ରଚାର କରିବା ସମୟରେ ଏଇ ବାକ୍ୟ ଆମ୍ଭମାନଙ୍କୁ କଥା କହନ୍ତି। ଆମର ପ୍ରତ୍ୟୁତ୍ତର ଆମେ କେତେଜଣ ତାକୁ କ'ଣ ଦେଖା କରୁଛୁ, ନ ଶୁଣିଲା ପରି ଆମେ ରହୁଛୁ। ଦ୍ୱିତୀୟ, ଯିଏ ଆମକୁ ଏ ବାକ୍ୟ ଦେଲେ ସେମାନଙ୍କୁ ଆମେ ଆକ୍ରମଣ କରିବୁ। ଯିଏ ଆମ୍ଭମାନଙ୍କୁ ବାକ୍ୟ ପ୍ରଚାର କରେ, ଆମ ଜୀବନୀ ଦେଖିକି ପ୍ରଭୁଙ୍କର ଏହି ଆଦେଶ, ଭାଇ ଭଉଣୀ ତୁମର ରାସ୍ତା, ତୁମେ ଯାହା ସବୁ କରିଅଛୁ, ଯେଉଁ ରାସ୍ତା ତୁମେ ଯାଉଛୁ ତାହା ଠିକ୍ ନାହିଁ ବୋଲି କହିଲା ବେଳେ, ଦ୍ୱିତୀୟ ଆମର ପ୍ରତ୍ୟୁତ୍ତର ହେଉଛି ଏହି ବାକ୍ୟ ଦେଇଥିବା ସେ ବ୍ୟକ୍ତିମାନଙ୍କୁ ଆମେ ଆକ୍ରମଣ କରିବୁ ବିଭିନ୍ନ ପ୍ରକାରରେ। ତୃତୀୟ, ଆମ ପାଇଥିବା ସେ ପ୍ରତ୍ୟୁତ୍ତର ପ୍ରଭୁଙ୍କର ଏହି ଆଦେଶ ଶୁଣିବା, କେଉଁ ଆଦେଶ? ମାତ୍ୟୁ 3:1-2। ଏହି ସମୟରେ ଦେଖିବାକୁ ଜଗନ ଆସି ଯୁଦ୍ଧ ମରୁପ୍ରାଣ ଦେଖା ପ୍ରଚାର କଲେ, ଅନୁତାପ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ବା ମାତ୍ୟୁ 4:17। ସେହି ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମେ ପ୍ରତ୍ୟେକ ଜଣଙ୍କର ବାକ୍ୟ ଶୁଣିବା ବେଳେ, ବିଭିନ୍ନ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ କଥା କହିଲା ବେଳେ ଆମର ପ୍ରତ୍ୟୁତ୍ତର କ'ଣ? ଆଚ୍ଛା, ସୁସମାଚାରରେ ଆମେ ଆଗେଇବା, ଏଠି ଗୋଟିଏ ବାକ୍ୟ ଅଛି ଆଜିର ସୁସମାଚାରରେ ଆମେ ଶୁଣିଲୁ, ମାର୍କ 6:20।
ହେରୋଦ ଜହନକୁ ଭୟ କରୁଥିଲେ କାରଣ ସେ ଜାଣିଥିଲେ ଯେ ସେ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି, ଏଣୁ ସେ ତାକୁ ନିରାପଦରେ ରଖୁଥିଲେ। ଯଦିଓ ସେ ଜହନଙ୍କ ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ଦେଖନ୍ତୁ, ବାକ୍ୟ ଶୁଣୁଥିବା ଜଣେ ବ୍ୟକ୍ତି, ବାକ୍ୟ ପ୍ରଚାର କରୁଥିବା ଜଣେ ବ୍ୟକ୍ତିଙ୍କୁ ପସନ୍ଦ କରୁଥିବା ଜଣେ ବ୍ୟକ୍ତି, ଆମେ ଯେଉଁମାନେ ଆମେ କହୁଛୁ, ଆମେ ଯୀଶୁଙ୍କ ବିଷୟରେ ଗମନ କରୁଛୁ, ଆମେ ଖ୍ରୀଷ୍ଟିଆନ ହେଉଛୁ, ବାକ୍ୟ ଆମେ ଭଲରେ ଜାଣୁଛୁ, ବାକ୍ୟ ଆମେ ଆରମ୍ଭରୁ ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶ ପର୍ଯ୍ୟନ୍ତ ପ୍ରତ୍ୟେକ ପଦ ଗୁଡ଼ିକ ଆମେ ମୁଖସ୍ଥ ଆମେ ଜାଣୁଛୁ, ଆମେ ଏଇଟା କରୁଛୁ ସେଇଟା କରୁଛୁ, ଆମ ବିଷୟରେ ହିଁ ଏହା କୁହାଯାଇଛି। ବାକ୍ୟ ଶୁଣିବାକୁ ଆମକୁ ଭଲ ଲାଗେ, କିନ୍ତୁ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ଆମେ ନାରାଜ। ହେଲେ ରାଜା ହେରୋଦ ବାକ୍ୟ ଶୁଣୁଥିଲେ, ବାକ୍ୟ ପ୍ରଚାର କରୁଥିବା ଲୋକଙ୍କୁ ସେ ପସନ୍ଦ କରୁଥିଲେ। ଆମର ପ୍ରତିନିଧି ଏତିକିରେ ସରିଲେ କି ମୋର ଭାଇ ଓ ଭଉଣୀମାନେ, ହେଲେ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ବାକ୍ୟ ପ୍ରଚାର କରୁଛି, ମୁଁ ବାକ୍ୟ ଶୁଣୁଛି, ଆଉ ବାଇବଲର ସବୁ ମୁଁ ଭଲରେ ମୁଁ ଜାଣେ, ସେତିକି କହିଲେ ହେବ ନାହିଁ। ନିଜ ପାଇଁ ମୁଁ କହିଲେ, ମୁଁ ଜଣେ ଧର୍ମଯାଜକ, ମୁଁ ଜଣେ ଫାଦର, ଆଉ କ'ଣ ମୋତେ ଦରକାର ନାହିଁ ମୋର ଭାଇ ଓ ଭଉଣୀମାନେ। ମୁଁ ବାକ୍ୟ ପ୍ରଚାର କରିଦେବି, ବାକ୍ୟ ଅନୁସାରେ ଯଦି ମୁଁ ଜୀବନଯାପନ କରେ ନାହିଁ, ଯେଉଁ ପ୍ରକାରରେ ଏହି ରାଜା ହେରୋଦ ଥିଲା, ସମାନ ଆକା ମୋର ବି ଅବସ୍ଥା ହେବ। କହିଦେଲ ଯୀଶୁ ହେଲେ ମୋର ଭାଇ ଓ ଭଉଣୀମାନେ। ଦେଖିବା ପରେ ଜହନଙ୍କର ହତ୍ୟା ତାହା କେମିତି ହେଲା, କାହିଁକି ହେଲା, ବିଶେଷ କରି ଆମେ ଦେଖିବାକୁ ପାଇଲୁ। ହେରୋଦିଓ ଆଉ ତାଙ୍କୁ କୌଣସି ମତେ ପ୍ରାଣରେ ମାରିବା ପାଇଁ ସେ ଜଗିକି ରହୁଥିଲେ। ବାକି 19, ସେଇ କାରଣରୁ ହେରୋଦିଆ ଜହନଙ୍କ ବିରୁଦ୍ଧରେ ଈର୍ଷପରାୟଣ ହୋଇ ତାକୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ପାରିନଥିଲା। ନିଜେ କରିଥିବା ଗୋଟିଏ ଦୋଷ ପାପ ଦେଖିବାକୁ ଜହନ ସ୍ପଷ୍ଟ ଭାବରେ ତାକୁ କହୁଥିଲେ। ତାପରେ ମାନେ ସଦାସର୍ବଦା କେମିତି ହେଲେ ତାକୁ ମୁଁ ପ୍ରାଣରେ ମାରିବି, ସାବଧାନ। ଏ ବିଷୟରେ ବାକ୍ୟ କ'ଣ କହନ୍ତି, ରୋମିଓ 12 ପଦ ସଂଖ୍ୟା 19 ଆମେ ଶୁଣିବା। ମୋର ବନ୍ଧୁଗଣ, ତୁମମାନେ ପ୍ରତିଶୋଧ ନେବାକୁ ଚେଷ୍ଟା କର ନାହିଁ, ପରେ ତାହା ଈଶ୍ୱରଙ୍କ କ୍ରୋଧ ପାଇଁ ଛାଡ଼ି ଦିଅ। କାରଣ ଲେଖିଦେଉଛି, ପ୍ରତିଶୋଧ ନେବା ଆମର ଅଧିକାର, ଆମେ ପ୍ରତିଫଳ ଦେବା, ପ୍ରଭୁ ଏହା କହନ୍ତି। ଆହୁରି ମଧ୍ୟ ତୁମର ଶତ୍ରୁମାନେ ଯଦି କ୍ଷୁତିତ ଅଛନ୍ତି, ସେମାନଙ୍କୁ ଭୋଜନ କରାଅ, ଯଦି ସେମାନେ ତୃଷିତ ସେମାନଙ୍କୁ ପାନ କରିବାକୁ ଦିଅ, ତାହା କରିବା ଦ୍ୱାରା ତୁମେ ସେମାନଙ୍କର ମସ୍ତକ ଉପରେ ଜ୍ୱଳନ୍ତ ଅଙ୍କାର ରଖିବା ପରି ହେବ। ମନ୍ଥ ତୁମକୁ ପରାଜିତ ନ କରୁ, ମାତ୍ର ସତ୍କର୍ମ ଦ୍ୱାରା ମନ୍ଥ ଉପରେ ବିଜୟୀ ହୁଅ। କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଆମର ମନରେ କେବେ କିଛି କ୍ରୋଧ ଆମେ ରଖିବା ନାହିଁ। ଯୀଶୁ ନିଜେ ବିଷୟରେ ଆମ୍ଭମାନଙ୍କୁ କ'ଣ କହିଲେ ଶୁଣିବା, ମାତୃଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 21-22। ଏହାପରେ ପିତ୍ର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥରେ କ୍ଷମା ଦେବି, 7 ଥର କି? ଯୀଶୁ ତାକୁ କହିଲେ, 7 ଥର ନୁହେଁ, ବରଂ ମୁଁ ତୁମକୁ କହୁଛି 70 × 7 ଥର। ତେଣୁ ମୋର ଭାଇ ଓ ଭଉଣୀମାନେ, ଅନ୍ୟମାନଙ୍କୁ ଆମେ ଖୁସିରେ କ୍ଷମା ଦେବା ଦରକାର, ତାହା ହିଁ ସାଧୁ ପାଉଲ ଆମ୍ଭମାନଙ୍କୁ କହନ୍ତି Ephesians 4:32। ପରସ୍ପର ପ୍ରତି ସଦୟ ଆଉ କୋମଳ ମନ ହୁଅ, ଖ୍ରୀଷ୍ଟଙ୍କଠାରେ ଈଶ୍ୱର ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ସେହିପରି ତୁମ୍ଭମାନେ ପରସ୍ପରକୁ କ୍ଷମା କର। ଆମେ ଅନ୍ୟମାନଙ୍କୁ ଆମେ କ୍ଷମା ଦେବା, ସେମିତି କ୍ଷମା ଦେବାକୁ ନାରାଜ ଥିବା ଜଣେ ବ୍ୟକ୍ତି ହେରୋଦିଓ, ତାହା ହିଁ ପରିଶେଷରେ ଦେଖିବା ପରେ ଜଣଙ୍କର
ମୃତ୍ୟୁର କାରଣ ହେଲା। ଆଉ କେତେବେଳେ ଆକା ରାଜା ହେରୋଦ ସେ ହେରୋଦିଆର ଝିଅକୁ ଅନାମନା ସେହି ଯାହା ଦରକାର ତାହା ଦେବାକୁ ପ୍ରସ୍ତ ବୋଲି କହୁଥିଲେ ମଦ ପିଇକି ମାଧବ ଅବସ୍ଥାରେ। ମୋର ଭାଇ ଓ ଭଉଣୀମାନେ ବିଶେଷ କରି ମୋର ମଧୁଆ ଭାଇମାନେ ସାବଧାନ, ଏ ବିଷୟରେ ବାକ୍ୟ କ'ଣ କହନ୍ତି ଶୁଣିବା। ନୀତି ବଚନ ଅଧ୍ୟାୟ 23 ପଦ ସଂଖ୍ୟା 29। କାହାର ହାହାକାର, କାହାର ଅକାର, କାହାର କୋଳି, କାହାର ବକାବକି, କାହାର ଅକାରଣ କ୍ଷତ, କାହାର ରକ୍ତବର୍ଣ୍ଣ ଚକ୍ଷୁ, ଯେଉଁମାନେ ଦ୍ରାକ୍ଷରସ ପାନରେ ବହୁକାଳ ପୋଷିଥାନ୍ତି, ଯେଉଁମାନେ ମିଶ୍ରିତ ସୁରା କୁଜି ବୁଲନ୍ତି, ସେମାନଙ୍କର ଦ୍ରାକ୍ଷରସ ରଙ୍ଗିଆ ହେଲେ ଆଉ ପାତ୍ରରେ ଚକ ମକାଇଲେ ଆଉ ସହଜେ ଗଳା ଦକ୍ଷରଣ ହେଲେ ତୁମେ ତାକୁ ଅନାଓ ନାହିଁ। ଶେଷରେ ତାହା ସର୍ପ ପରି କାମୁଡ଼େ ଆଉ କାଣ ସର୍ପତୁଲ୍ୟ ଦଂଶନ କରେ। ତୁମର ଚକ୍ଷୁ ବିପରୀତ ବିଷୟ ଦେଖିବ ଆଉ ତୁମ ହୃଦୟ କୁଠିଲ କଥା କହିବ। ପ୍ରେଜ୍ ଦ ଲର୍ଡ଼। କେମିତି ଦୀକ୍ଷାଗୁଡ଼ି ଯୋଉମାନଙ୍କର ମୃତ୍ୟୁ ହତ୍ୟା ହେଲା ତା ପଛରେ ମଦ ଅଛି, ମଦର ଗୋଟେ ଭୂମିକା ଅଛି। ଆହୁରି ବାରମ୍ବାର ଆମେ ଭାବୁଛୁ ଅନ୍ୟମାନେ କ'ଣ କହିବେ, ସମସ୍ତେ ଅନ୍ୟମାନେ କ'ଣ କହୁଛନ୍ତି। ଆମେ ସିଧାସଳଖ ଅନେଇବାର ଅଛି ଈଶ୍ୱର ଯୀଶୁ ମୋତେ ଏଇ ବିଷୟରେ କ'ଣ କହନ୍ତି। ଅନ୍ୟମାନେ ଯାହା ଭାବନ୍ତୁ ତା ପାଇଁ ଆମେ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ। ଯୀଶୁ ମୋ ବିଷୟରେ କ'ଣ କହୁଛନ୍ତି, ଯୀଶୁ ଏ ବିଷୟରେ ମୁଁ କ'ଣ କରିବାର ଅଛି ବୋଲି ଏକ ଯୀଶୁଙ୍କର ପରାମର୍ଶ କ'ଣ ତାହା ହିଁ ଆମେ ନେବା ଦରକାର। ଆହୁରି ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆମେ ଦେଖୁଛୁ ଦୀକ୍ଷାଗୁରୁ ଜହନଙ୍କର ମୃତ୍ୟୁ କେମିତି ହେଲା। ସୁସମାଚାରକୁ ଯିବା ମା 6 ପଦ ସଂଖ୍ୟା 21। ରାଜା ହେରୋଦ ଯେତେବେଳେ ନିଜ ଜନ୍ମଦିନରେ ରାଜକର୍ମଚାରୀ ପ୍ରଧାନ ସେନାପତି ଗଲିଲିର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କଲେ, ସେତେବେଳେ ଗୋଟିଏ ସୁଯୋଗ ଆସିଲେ। ସେତେବେଳେ ହେରୋଦୀୟ କନ୍ୟା ନୃତ୍ୟ କରି ହେରୋଦ ଆଉ ଅତିଥିମାନଙ୍କୁ ମୁଗ୍ଧ କଲା। ରାଜା ବାଲିକାଟିକୁ କହିଲେ, ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି। ମନିଚ୍ଛାରେ କହୁଥିବା ଗୋଟିଏ ବାକ୍ୟ, ଆମର ବାକ୍ୟ ପ୍ରତି ଆମର କଥା ପ୍ରତି ଆମେ ବହୁତ ସାବଧାନ ରହିବା ଦରକାର। ଏ ବିଷୟରେ ସାଧୁ ଜାକବ ଆମମାନଙ୍କୁ ବଢ଼ିଆ ଶିକ୍ଷା ଦିଅନ୍ତି। ଜାକବଙ୍କ ପୁସ୍ତକ ଅଧ୍ୟାୟ 3 ପଦ ସଂଖ୍ୟା 3 ଆମେ ଶୁଣିବା, ଅଶ୍ୱ ଯେପରି ଆମର କଥା ମାନିବ ସେଥିପାଇଁ ଆମେ ତା ମୁଖରେ ଲଗାମ ଦେଉ, ତଦ୍ୱାରା ଆମେ ତାର ସମଗ୍ର ଶରୀରକୁ ନିୟନ୍ତ୍ରଣ କରିଥାଉ। ଜାହାଜଗୁଡ଼ିକୁ ଲକ୍ଷ୍ୟ କର, ଯଦି ବା ସେଗୁଡ଼ିକ ଅତି ବିଶାଳ ଏବଂ ଜୋର ପବନ ଦ୍ୱାରା ଗତିଶୀଳ ହୋଇଥାନ୍ତି, ତଥାପି ଅତି କ୍ଷୁଦ୍ର ମଙ୍କ ସାହାଯ୍ୟରେ ସେଗୁଡ଼ିକ ଚାଳକଙ୍କ ଇଚ୍ଛା ଅନୁଯାୟୀ ଚାଳିତ ହୋଇଥାନ୍ତି। ସେହିପରି ଜିଗୁଆ ଏକ ଛୋଟ ଅଙ୍କ ତଥାପି ଏହା ବଡ଼ ଗର୍ବ କଥାଗୁଡ଼ିକ କହିଥାଉ, ଗୋଟିଏ କ୍ଷୁଦ୍ର ଅଗ୍ନିଗୁଣିକ ଦ୍ୱାରା କେତେ ବିରାଟ ଅରଣ୍ୟ ଯେ ଜଳିଯାଏ। ଜିଗୁଆ ଅଗ୍ନି ସ୍ୱରୂପ ଅଟେ, ଆମର ସକଳ ଅଙ୍କ ପ୍ରତ୍ୟଙ୍ଗ ମଧ୍ୟରେ ଏହା ସକଳ ଅଧର୍ମର ମୂଳ କାରଣ। ଅତ୍ରମେ ଶୁଣିବା, ଜିଗ ଅଗ୍ନି ସ୍ୱରୂପ ଅଟେ, ଆମର ସକଳ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଏହା ସକଳ ଅଧର୍ମର ମୂଳ କାରଣ। ଏହି ଜିଗୁଆ ସମଗ୍ର ଶରୀରକୁ କଳଙ୍କିତ କରେ ଏବଂ ନିଜେ ଅଗ୍ନିରେ ଜଳି ପ୍ରକୃତିର ଋତୁ ଚକ୍ରକୁ ଧ୍ୱଂସ କରେ। ମୋର ଭାଇ ଭଉଣୀମାନେ, ଆଜିର ଦିନରେ ଦୀକ୍ଷାଗୁରୁ ଜହନଙ୍କର ମୃତ୍ୟୁ ହତ୍ୟା ବିଷୟରେ ଆମେ ଧ୍ୟାନ କଲାବେଳେ ଆମେ ମଧ୍ୟ ସାବଧାନ ରହିବା।
ജീസസിന്റെ പായമേ ടിയാഹേവാ ജീസസിന്റെ പരിചയമേ ഉന്നമാനകമേ ദേവാ കഹാ വിരുദ്ധരമേ ഇച്ഛി മനരെ രാഗ ക്രോധമേ മനെ രക്ഷിബാ നഹി ആവരി ഉന്നമാനകമേ കുസ്സിരമേ ക്ഷമാ ദേവാ പ്രഭു വാക്യ മാധ്യമരെ അപമാനക പായ കഥാ കൊഹിലാ വേളെ ഖുലാ മനരെ ഹൃദയരെ തഹാമേ ग्रहण प्रभु अपना मानक संकेत सर्वशक्तिमान परमेश्वर पिता और पुत्र एवं पवित्र आत्मा अपना मानक आशीर्वाद करंतु आमेन समस्तंकु जय जीशु।